ହାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଗ ଭିଡ଼ିଓରୁ ତ ଆପଣମାନେ ଏଇଟା ବହୁତ ଭଲ ଭାବରେ ଜାଣିସାରିଥିବେ କି ମୁଁ ଘରେ ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ଦିନ ଗ୍ୟାପ୍ ପରେ ମୁଁ ଏ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ବାହାରେ ଆପଣମାନେ ଯେତେ ଏନ୍ଜୟ କରନ୍ତୁ, ଯେତେ ବୁଲାବୁଲି କରନ୍ତୁ, ଯେତେ ବି ରୁହନ୍ତୁ, ଘରର ଆସିବା ପରେ ଯେଉଁ ଫିଲ୍ଟା, ସେଇଟା ଆପଣମାନଙ୍କୁ କେଉଁଠି ମିଳିବନି। ଆଉ ଯେଉଁମାନେ ପୁରା ବାହାରେ ରହୁଛନ୍ତି ଆଣ୍ଡ 2 ବର୍ଷ 3 ବର୍ଷ ପରେ ଆସୁଛନ୍ତି ଘରକୁ, ସେମାନେ ହିଁ ଏଇ ଜିନିଷଟା ଫିଲ୍ କରିପାରୁଥିବେ। ଲଗେଜ୍ ଉଠେଇ ଉଠେଇକା ମୋର ହାଲତ ପୁରା ବେହାଲ ହେଇଯାଇଛି। ଆଉ ଅବିକା ବାକି ଇଚ୍ଛା ହେଉଛି କି ଗୋଟେ ଜବରଦସ୍ତ ମାଲିସ ଯଦି କରିଦିଅନ୍ତା, ବହୁତ ହି ବଢ଼ିଆ ହୁଅନ୍ତା। ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇସାରିଲା ପରେ ମୁଁ ଟିକେ ଝରକା ସାମ୍ନାରେ ବସିକି ଟିକେ ଚା ପିଇଲି। ଦେନ୍ ବାହାରି ଗଲି ଗାଧେଇବା ପାଇଁ। ଆଉ ମୁଁ ସବୁବେଳେ ୟୁଜ୍ କରେ ନିଭିଆର ବଡି ୱାଶ୍ ଆଣ୍ଡ ଫେସ୍ wash. ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ସେଇଟା ସବୁବେଳେ ହିଁ ମୁଁ ହିମାଲୟାର ହିଁ ୟୁଜ୍ କରେ। ଦେନ୍ ଭାତଶ୍ରୀର ଗୋଟେ ଡାକରାରେ ମୁଁ ରେଡ଼ି ସେଡ଼ି ହେଇକି ବାହାରି ଯାଇଥିଲି ମାର୍କେଟ ଯିବା ପାଇଁ। ଆଣ୍ଡ ମାର୍କେଟରେ ଯାଇକି ଫାଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଆମ ମାର୍କେଟିଂ, ଯେଉଁଟାରେ ଥିଲା କି ପୂଜା ସାମଗ୍ରୀ। ଭାଇ କିଛି ଜିନିଷ ନେଇସାରିବା ପରେ ଦେନ୍ ଆମେ ଗଲୁ ପରିବା ମାର୍କେଟ। ଆଜ୍ଞା, ଅବିକା ପରିବାର ରେଟ୍ ପୁରା ଆକାଶ ଛୁଆଁ ଦରରେ। ଆଉ ମଣିଷ ଶ୍ରାବଣ ମାସରେ ପନିପରିବା ଖାଇବନି ତ କ'ଣଟା ବା ଖାଇପାରିବ? ଦେନ୍ ଆମେ ଯାଇଥିଲୁ ଫୁଲ ମାର୍କେଟ। ଫୁଲ ମାର୍କେଟରେ କିଛି ଫୁଲ ନେଇ ସାରିଲା ପରେ ଆସି ଘରେ ପହଞ୍ଚିକି 4ଟା ବେଳେ ସିଧା ଉଠିକି ମୁଁ ପିଇଥିଲି ଚା ବିସ୍କିଟ୍। I no, ମୋ ସାଙ୍ଗମାନେ ଗୁଡ଼ା ଦେଖିଲା ପରେ ମୋତେ ବହୁତ ହି ଜ୍ୟାଦା ପାଟି କରୁଥିବେ, ବଟ୍ ମୁଁ ନିହାତି ଟ୍ରାଏ କରିବି ଚା କମ୍ ପିଇବାକୁ। ହରିୟାଣାରେ ଏତେ ସାରା ଡ୍ରେସ୍ ପିନ୍ଧିକି ଯେଉଁ ଝଲର ମଲର ହେଉଥିଲି, ତାକୁ ସଫା କରିକି ଏଇଠି ଥୋଇଥିଲି। ଦାସିପଟ ଡ୍ରେସ୍ ବ୍ଲଗ୍ ଦେଖା ନେକ୍ସଟ ଭିଡ଼ିଓରେ। Till then, take care, bye.